ଆମ ଭିଡ଼ିଓ ତଳେ ଥିବା ଲାଲ ବଟନ୍ ପ୍ରେସ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦିଅନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତଳେ ଆସି ଗୋଟିଏ ସୁନ୍ଦର କମେଣ୍ଟ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲେ ପ୍ରଥମେ ଯାଇ ପହଞ୍ଚିବ, ଯେମିତିକି ଗୋଟିଏ ଭିଡ଼ିଓ ବି ଆପଣ ମିସ୍ କରିପାରିବେ ନାହିଁ। अरे अरे तू तो अरे है बेईमान दुनिया रे। अरे बड़ा लोग हवा कहले अरे बेईमान काम करबा पड़िबो बेईमान भविष्य उज्जवल पाई अरे गुटे काम करबा पड़िबो। अरे कौन कहू ताले कौन कहू